ହାଏ ସାଙ୍ଗମାନେ, ମୁଁ ଆଜି କୁଆଡ଼େ ଯାଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖ, ମୋ ଧନ ଆଉ ମୋ ଶାଶୁ କେମିତି ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଧନର ଦେହ ଏଠି ବହୁତ ଖରାପ ଥିଲା। ତାକୁ ମେଡ଼ିସିନ ଖୁଆଇ ସାରିଲା ପରେ ଏବେ ବାହାରି ଗଲୁ ଗାଡ଼ିରେ। ମୋ ଦିଅର ନେଇ ଛାଡ଼ୁଛନ୍ତି ଟଙ୍ଗାବିଲା ଛକ। ମୁଁ ତ ତମକୁ କହିବାକୁ ଭୁଲି ଯାଇଛି ଯେ ମୁଁ ଆଜି କୁଆଡ଼େ ଯାଉଛି। ଆଜି ମୁଁ ମୋ ବାପ ଘରକୁ ଯାଉଛି। ମୋ ବାପ ଘରକୁ ଯଦି କିଏ ଯିବାକୁ ଚାହୁଁଛ, ତାହେଲେ ଆସ ଏଇ ଟଙ୍ଗାବିଲା ଛକକୁ। ଏଠି ଦେଖ, ମୋ ବ୍ୟାଗ୍ ଗୁଡ଼ାକ ସବୁ ଏଇ ଉପରେ ରଖିଦେଇଛୁ ଆଉ ବସ୍ ଆସିଲେ ଆମେ ଯିମୁ। ଏଇ ଛକରେ ଅଛୁ ଆଉ ବସ୍ ବି ଆସି ଯାଇଥିଲା। ଆମେ, ମୋ ଧନ, ମୋ ଶାଶୁ, ମୁଁ ବସ୍ରେ ଏବେ ବସିକି ଯାଉଛୁ ଆଉ ବସ୍ଟା ବି ଫାଙ୍କା ଥିଲା, କେହି ବି ଲୋକ ନଥିଲେ ବେଶୀ। ତାପରେ ମୋ ଧନ ବି ଏଠି ଶୋଇଯାଇଥିଲା ବସ୍ରେ ଗଲାବେଳେ। ଆଉ ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ ଆମର ଆନ୍ଦପୁର ବସ୍ ଷ୍ଟାଣ୍ଡରେ। ତାପରେ ଆମେ ଲକ୍ଷ୍ମୀ ବସ୍ରେ ଆସିଲା ବେଳେ ଆମ ଆନ୍ଦପୁର ବ୍ରିଜରେ ଗୋଟେ ପୋଲ ଭାଙ୍ଗି ଯାଇଥିଲା। ସେଥିପାଇଁ ବର୍ଷାରେ ପୁରା ପାଣି ଭର୍ତ୍ତି ହେଇଯାଇଛି ସବୁଆଡ଼େ। ରାସ୍ତାରେ ପୁରା ପାଣି ଥିଲା, ଏଇନା ଟିକେ କମିଯାଇଛି ପାଣି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ବାହାରେ ସବୁ ବର୍ଷାର ପଥର ଗୁଡ଼ାକ ବାହାରି ଯାଇଥିଲା। ଆଉ ଏପଟ ସାଇଡ଼୍ ମୋ ବାପା ବସିଥିଲେ ପିଣ୍ଡାରେ ଆଉ ଏପଟ ସାଇଡ଼୍ରେ ମୋ ସାନ ଭାଉଜ ବସିଥିଲେ। ତାପରେ ମୋ ଶାଶୁ ମୋ ଧନକୁ ଧରିକି ଏଠି ଛିଡ଼ା ହେଇଥିଲେ ଆଉ ମୋ ଭାଇର ପୁଅ ଏଠି ସେ ବାଲିରେ ଖେଳୁଥିଲା। ତାପରେ ମୋ ଧନ ଏଠି ଛେଳି ଛୁଆଟାକୁ ଦେଖିକି ସେ ବହୁତ ଖୁସି ହେଇଯାଉଥିଲା। ସେଥିପାଇଁ ମୁଁ ଛେଳି ଛୁଆଟାକୁ ଧରିକି ତା ପାଖରେ ଟିକେ ତାକୁ ଧରେଇ ଦେଉଥିଲି। ସେତିକି ଟାଇମ୍ରେ ବହୁତ ଜୋରରେ ବର୍ଷା ବି ଉଠେଇକିନା ଆସିଥିଲା, ବହୁତ ଅନ୍ଧାର କରିକି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବ। ରହିଲି, ଜୟ ମା କିଚକେଶ୍ୱରୀ।